ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଖ୍ରୀଷ୍ଟିଆନ ହସ୍ପିଟାଲଠାରେ ଇନ୍ଦିରା ଅର୍ଗାନାଇଜେସନର ସିଇଓ ରଶ୍ମିତା ଟେଟେ ବଡ଼ଦିନ ଉପଲକ୍ଷେ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲର ଡାକ୍ତର ଏବଂ ନର୍ସଙ୍କୁ ଶାଲ ଦେଇ ସମ୍ବର୍ଦ୍ଧନା କରିବା ସହ ମେଡିକାଲରେ ଚିକିତ୍ସା ହେଉଥିବା ସମସ୍ତ ରୋଗୀଙ୍କୁ ଫଳ ଓ କ୍ୟାଲେଣ୍ଡର ପ୍ରଦାନ କରିଥିଲେ। ଇନ୍ଦିରା ଓମେନ୍ସ ଅର୍ଗାନାଇଜେସନ 2012ରେ ଆରମ୍ଭ ହୋଇ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବା କରିଆସୁଛି ଏବଂ ଆଗକୁ ମଧ୍ୟ ଏହିଭଳି ମହତ୍ କାମ କରିବା, ଗରିବ ଦୁଃଖୀ ଦରିଦ୍ର ରୋଗୀମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରହିବ ଏବଂ ଖ୍ରୀଷ୍ଟିଆନ ହସ୍ପିଟାଲ ମୋତେ ଅନୁମତି ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି ବୋଲି ରଶ୍ମିତା ଟେଟେ କହିଛନ୍ତି। ଆଗକୁ ଯଦି ମୋର କିଛି ଆବଶ୍ୟକତା ପଡ଼ିଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି ବୋଲି ପ୍ରତିଜ୍ଞା ଦେଇଛନ୍ତି। ରଶ୍ମିତା ଟେଟେଙ୍କ ଏହିଭଳି ମହତ୍ କାମକୁ ଖ୍ରୀଷ୍ଟିଆନ ହସ୍ପିଟାଲ ଷ୍ଟାଫ୍ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରଶ୍ମିତା ଟେଟେ। ଇନ୍ଦିରା ଓମେନ୍ ଅର୍ଗାନାଇଜେସନ ଫର ଭଲେଣ୍ଟାରୀ ଆକ୍ସନ, ଆଇଓଭା ଅନୁଷ୍ଠାନର ମୁଁ ସେକ୍ରେଟାରୀ କମ୍ ଚେୟାରମ୍ୟାନ୍, ଫାଉଣ୍ଡର। ଏ ଅନୁଷ୍ଠାନକୁ ମୁଁ ନିଜେ ତିଆରି କରିଥିଲି ଆଉ କୋରାପୁଟ ଅଞ୍ଚଳ, ରାୟଗଡ଼ା ଅଞ୍ଚଳରେ ଆମର 12 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସିଛି। ଆଉ ଆଜି ବିଷମ କଟକରେ ମୁଁ ଆସିକି ଏ ଖ୍ରୀଷ୍ଟମାସ ସମୟରେ ମୁଁ ଲୋକଙ୍କୁ ଭେଟ ହେବା ଚାହୁଁଥିଲି ଆଉ ଆଜିର ଏଇ କାର୍ଯ୍ୟକ୍ରମ ଡିଷ୍ଟ୍ରିବ୍ୟୁସନ ମାଧ୍ୟମରୁ ମୁଁ ତାଙ୍କ ସହିତ ମିଶି ପାରିଛି ଆଉ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ତା ପାଇଁ ସହଯୋଗ କଲେ। ସେମାନେ ଅନୁମତି ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ମାଧ୍ୟମରୁ ମୁଁ ଜଣେଇବା ଚାହୁଁଛି ପ୍ରତ୍ୟେକ ସମାଜକୁ ଯେ ଆମର ସମାଜରେ ସମସ୍ତଙ୍କୁ ଆମେ ପ୍ରେମ କରିବା। ଯୋଉ ଖ୍ରୀଷ୍ଟିଆନିଟି ମାଧ୍ୟମ ଅଛି, ସେଟା ଖାଲି ଖ୍ରୀଷ୍ଟିଆନିଟିରେ ନ ରହୁ, ସେଟା ସବୁ ଧର୍ମରେ ସେଟା ଆମେ ଲାଗୁ କରିବା ଆଉ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ଏଇ ଅନୁଷ୍ଠାନ ବିଷମ କଟକରେ ମୁଁ ଭିତରେ ବି ଯାଇଥିଲି। ବହୁତ ବଢିଆ ମ୍ୟାନେଜମେଣ୍ଟ। ସେମାନଙ୍କର ଦୁଃଖ ବି ଜଣେଇଥିଲେ। ମୁଁ ତାଙ୍କୁ ବି ସାହାଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଏଇଠି ବହୁତ ଜିନିଷ ଖରାପ ହେଇଛି, କିନ୍ତୁ ସେମାନଙ୍କର କହିବା କି ସେମାନେ ସେଲ୍ଫ ନିଜେ କରିବେ ଆଉ ତାଙ୍କର ଖ୍ରୀଷ୍ଟିଆନିଟି ମାଧ୍ୟମରୁ ହିଁ ସେମାନେ ଚାରିଟି କରିବେ ଆଉ ଏଇଟା ହିଁ ତାଙ୍କର ବାର୍ତ୍ତା ଥିଲା। କିନ୍ତୁ ମୁଁ ଇନଡାଇରେକ୍ଟଲି ଅନୁଷ୍ଠାନିକ ମୋର ବଳ ଯେତିକି ଥିବ, ତାକୁ ସେମାନେ ଯେତେବେଳେ ବି ମତେ ସାହାଯ୍ୟ ମାଗିବେ କି ଯେତେବେଳେ ବି ତାଙ୍କର କିଛି କଥା ଥିବ, ମୁଁ ସବୁବେଳେ ବିଷମ କଟକ ହସ୍ପିଟାଲରେ ମୁଁ ସାହାଯ୍ୟ କରିବି। ବିଶପ ଅଞ୍ଜନ କୁମାର ଖୁରା, ବିଷମ କଟକ, ଆଉ ମ୍ୟାଡାମ ରଶ୍ମିତା ଟେଟେ। ଏଇ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଜଣେ ସୋସିଆଲ ୱାର୍କର। ସେ ଆଉ ଅନେକ ମାନଙ୍କୁ ସେ ବିଭିନ୍ନ ପ୍ରକାର ସଙ୍ଗରେ ରହି ସାହାଯ୍ୟ କରି ସେମାନଙ୍କର ସମସ୍ତ ବିଷୟକୁ ସେ ବୁଝିବା ପାଇଁ ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ। ସେଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ଖ୍ରୀଷ୍ଟମାସ ଉପଲକ୍ଷେ ସେ ପ୍ରତ୍ୟେକଙ୍କୁ ଭେଟି ସେମାନଙ୍କୁ ଗୋଟେ ପ୍ରେମର ଗିଫ୍ଟ ସେ ଦେବା ପାଇଁ ଇଚ୍ଛା କରୁଥିଲେ ଆଉ ତାହା ଆଜି ତାଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଧନ୍ୟବାଦ ଦଉଛି। ଆଗାମୀ ଦିନରେ ଆମେ ଏଇ ପ୍ରକାର ଭାବରେ ପ୍ରେମରେ ପରସ୍ପରଙ୍କ ସହିତ ରହିକି କି ପ୍ରକାର ଭାବରେ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ ଆଉ ସେମାନଙ୍କ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ସେମାନଙ୍କର ଦୈନିକ ଜୀବନରେ କି ପ୍ରକାର ସେମାନେ ଭଲ ଭାବରେ ଜୀବନ କଟାଇ ପାରିବେ, ସେ ବିଷୟରେ ସେ ବହୁତ ଲକ୍ଷ୍ୟ ରଖନ୍ତି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।